ରୀତିକା ମା କଣ ଖାଉଛ? କଣ ଖାଉଛ? ନଉଡ଼ା ନଉଡ଼ା ଖାଉଛ? ହାଁ ରୀତିକା ନଉଡ଼ା ଖାଉଛ ନା? ନନ୍ଦୀ କତି ଯିବା। ନନ୍ଦୀ କଣ କରୁଛନ୍ତି ଦେଖିବା ଆମେ। ନନ୍ଦୀ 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 ବ୍ରସ୍ କରିକି ଆଇଲେ। ନନ୍ଦୀ ବ୍ରସ୍ କରିକି ଆସିଛନ୍ତି ଯିବେ ଟିଉସନ୍ ଖାଇକି ଯିବେ ଟିଉସନ୍। ନନ୍ଦୀ କୋଉଠି ଯିବୁ? ଆଁ ଟିଉସନ୍ କେତେଟା ବେଳେ? ଟିଉସନ୍ କେତେଟା ବେଳେ? 8ଟା ବେଳେ। ଆଉ ଏଇ ସାଙ୍ଗେ ଉଠିଲୁ ଲେଟ୍ର। ବ୍ରସ୍ କରିକି ଏଇ ସାଙ୍ଗେ ଆଇଲି ନା କଣ ଖାଇବୁ? ଏଇ ସାଙ୍ଗେ ବିସ୍କୁଟ ଖାଇବୁ। ନନ୍ଦୀ ଦେହ ଭଲ ନାହିଁ, ଦେଖ ଔଷଧ ଖାଇବେ ସାଙ୍ଗେ। ତାଙ୍କ ମା ତାକୁ ଔଷଧ ଦେବେ ସାଙ୍ଗେ। ନନ୍ଦୀ ଦେହ ଭଲ ନାହିଁ। ନନ୍ଦୀ ଥଣ୍ଡା ହେଇଯାଇଛି। ନନ୍ଦୀ ଥଣ୍ଡା ହେଇଯାଇଛି, ଔଷଧ ଖାଇବେ ସାଙ୍ଗେ ନନ୍ଦୀ। ବୁବୁ କୁଆଡ଼େ ଗଲେ ଦେଖିବା ଚାଲ। ଏଇ ବୁବୁ ବୁବୁ ନଙ୍ଗଳା ହେଇଛି ଦେଖ। ବୁବୁ ନଙ୍ଗଳା ହେଇଛି। ଦେଖ କୋଉଠି ନଙ୍ଗଳା ହେଇଛି। ପ୍ୟାଣ୍ଟ ପିନ୍ଧେଇ ବୁବୁ ବୁବୁ ନୁଚିକି ପ୍ୟାଣ୍ଟ ପିନ୍ଧୁଛନ୍ତି ଦେଖ। ଇଏ ହଉଛି ଆମ ରୀତିକା। ରୀତିକା କବାଟ ଧରି ଠିଆ ହୋଇ ସାଙ୍ଗେ ନଡ଼ୁଆ ଖାଉଛନ୍ତି। ଏଇ ବୁବୁ ବାହାରିଲେ ନୁଚିକି ପ୍ୟାଣ୍ଟ ପିନ୍ଧିକି ବାହାରିଲେ। ବୁବୁ କୋଉଠି ଟିଉସନ୍ ଯିବ ନା? ଟିଉସନ୍ ଯିବ ନା? ବୁବୁ ବୁବୁ ଟିଉସନ୍ ଯିବ ନା? କେତେଟା ବେଳେ ଟିଉସନ୍? ଆଜି ଲେଟ୍ ଉଠି ଯାଇଛ, କୋଉଠି ପଡ଼ିଛି ବୋଲି? ବୁବୁର ଦେହ ଭଲ ନାହିଁ, କାଶୁଛି ଖାଲି। ରୀତିକା କଣ ହାଲ? କଣ ଖାଉଛନ୍ତି? କୁରକୁରି ନା ନଡ଼ୁଆ ଖାଉଛ? ତା ଖେଳ ନାଗିଗଲା ରୀତିକା। ଦେହ ଭଲ ନାହିଁ କିନ୍ତୁ ଖେଳ ନାଗିଯାଉଛି। ଥଣ୍ଡା କାଶ ନେଇକି ଯିବି ଆଜି ମେଡ଼ିକାଲ।